15 लक्ष ଲୋକଙ୍କୁ 103 ଜଣ ଡାକ୍ତର ଉପାନ୍ତରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଭଲ ନାହିଁ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ରହିବ ବା କେମିତି ଏଠି 15 ଲକ୍ଷ ଲୋକଙ୍କ ପାଇଁ ଅଛନ୍ତି ମାତ୍ର 103 ଜଣ ଡାକ୍ତର ଜିଲ୍ଲାରେ 265 ଅନୁମୋଦିତ ଡାକ୍ତର ପଦବୀ ରହିଥିବା ବେଳେ ଅଧରୁ ଅଧିକ ପଦ ଖାଲି ପଡ଼ିଛି ଧର୍ମକୁ ଆଖିଠାରେ ଭଳି ଜିଲ୍ଲାରେ ନାକୁ ମାତ୍ର ମିଳୁଛି ସ୍ୱାସ୍ଥ୍ୟ ସେବା ଜିଲ୍ଲାରେ 164 ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ 81 ଜଣ ଫାର୍ମାସିଷ୍ଟଙ୍କ ସ୍ଥାନରେ ଅଛନ୍ତି ମାତ୍ର 60 ଜଣ 330 ଜଣ ଷ୍ଟାଫ୍ ନର୍ସଙ୍କ ସ୍ଥାନରେ 223 ଜଣ ଥିବା ବେଳେ 344 ଜଣ ମହିଳା ସ୍ୱାସ୍ଥ୍ୟଙ୍କ ସ୍ଥାନରେ ଅଛନ୍ତି 310 ଜଣ ସେହିଭଳି 49 ଜଣ ଲ୍ୟାବ୍ ଟେକ୍ନିସିଆନ୍ ବଦଳରେ ମାତ୍ର 14 ଜଣଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟ ସେବା 13 ଏକ୍ସରେ ଟେକ୍ନିସିଆନ୍ ପଦବୀକୁ ମଞ୍ଜୁରୀ ମିଳିଥିବା ବେଳେ ଅଛନ୍ତି 6 ଜଣ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଅଛି ବହୁତ ଦୟନୀୟ ପ୍ରକାର ଅବସ୍ଥା ଅଛି ଏଠି ବିଲ୍ଡିଂ ଅଛି ଟେକ୍ନିସିଆନ୍ ଅଛନ୍ତି ସବୁ ରୁମ୍ ଅଛି ବେଡ୍ ବଢ଼ିବାର ଲାଗିଛି କିନ୍ତୁ ଡାକ୍ତର ନାହାନ୍ତି ଷ୍ଟାଫ୍ ନର୍ସ ନାହାନ୍ତି ଏଏନ୍ଏମ୍ ନାହାନ୍ତି କେହି ବି ନାହାନ୍ତି ଯେଉଁ ପ୍ରକାର ପୋଷ୍ଟ ଭ୍ୟାକେଣ୍ଟ ଅଛନ୍ତି ସେମାନଙ୍କୁ କୌଣସି ରିକ୍ରୁଟମେଣ୍ଟ ମଧ୍ୟ ଦିଆଯାଉନାହିଁ ଯାହାଦ୍ୱାରା କି ଡାକ୍ତର ଷ୍ଟାଫ୍ ନର୍ସ ସହିତ ଯେଉଁମାନେ ବି ଦିନ ରାତି ଡ୍ୟୁଟି କରିକି ଯେଉଁ ପ୍ରକାର ଶୋଷଣ ହେଉଛନ୍ତି ଲୋକମାନେ ମଧ୍ୟ ଆସିକି ସେମାନେ ରିଫରାଲ୍ ହେଇକି ଯେଉଁ ଦୂରକୁ ରିଫର କରାଯାଉଛି ସେମାନେ ଯାଇ ମଧ୍ୟ ପାରୁନାହାନ୍ତି ଆଉ ଏଇଠି ଗୋଟେ ଗୋଟେ ଥର ଜୀବନ ପ୍ରାଣ ହରାଇବାକୁ ମଧ୍ୟ ପଡ଼ୁଛି ନବରଙ୍ଗପୁର ଡାକ୍ତରର ପୁରା ଘୋର ଅଭାବ ନବରଙ୍ଗପୁର ଡାକ୍ତରଖାନା କହିଲେ ଗୋଟେ ରେଫରାଲ୍ ସେଣ୍ଟର ଠୁ କିଛି ଅନ୍ୟ କିଛି ରେଫରାଲ୍ ସେଣ୍ଟର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଆଉ ଏଠି ଏଏନ୍ଏମ୍ ନାହାନ୍ତି ନର୍ସ ନାହାନ୍ତି ଷ୍ଟାଫ୍ ନର୍ସ ନାହାନ୍ତି କିଏ ବି ନାହାନ୍ତି ଟେକ୍ନିସିଆନ୍ ନାହାନ୍ତି ବଡ଼ କୋଟି କୋଟି ଟଙ୍କା ଯନ୍ତ୍ରପାତି ଏଠି ଖତ ଖାଉଛି ଟେକ୍ନିସିଆନ୍ ନାହାନ୍ତି ତାକୁ ଚଳେଇବାର ଅଭାବ ଅଛି ଆଉ ଏଇ ପରିସ୍ଥିତିରେ ଯଦି ସ୍ୱାସ୍ଥ୍ୟ ସେବା ଏତେ ବିପର୍ଯ୍ୟସ୍ତ ଯେ ଆମେ କୋରାପୁଟ ବିଶାଖାପଟ୍ଟନମ ବ୍ରହ୍ମପୁର କଟକ ଏମାନଙ୍କର ଉପରେ ନିର୍ଭର କରିକି ଚଳୁଛୁ ନବରଙ୍ଗପୁର ଜିଲ୍ଲାରେ 10 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟିଏ ଉପଖଣ୍ଡସ୍ତରୀୟ ଡାକ୍ତରଖାନା ଓ 41 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଏକାଧିକ ମେଡିକାଲରେ ଜଣେ କିମ୍ବା 2 ଡାକ୍ତରରେ ଯୋଗାଇ ଦିଆଯାଉଛି ସ୍ୱାସ୍ଥ୍ୟ ସେବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଭିତ୍ତିଭୂମି ବଢ଼ୁଥିବା ବେଳେ ଡାକ୍ତରଙ୍କ ସଂଖ୍ୟା କମି କମି ଚାଲିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 23 ବିଶେଷଜ୍ଞ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି 13 ଜଣ ସେହିଭଳି ମୋଟ 62 ଅନୁମୋଦିତ ଡାକ୍ତର ପଦବୀରୁ 24 ଜଣ ଅଛନ୍ତି ଅର୍ଥାତ୍ ଜିଲ୍ଲା ମୁଖ୍ୟାଳୟରେ ଅନୁମୋଦିତ ପଦଠାରୁ 1/3 ଡାକ୍ତର ଅଛନ୍ତି 45 ଡାକ୍ତର ପଦବୀ ଦୀର୍ଘ ବର୍ଷ ଧରି ଖାଲି ପଡ଼ିଛି ଆମର ଡାକ୍ତର ସଂଖ୍ୟା ନିଶ୍ଚୟ ଅଭାବ ଅଛି ଯେଉଁ ବିଷୟରେ ପ୍ରତ୍ୟେକ ମାସରେ ଆମେ ରିପୋର୍ଟ କମ୍ୟୁନିକେଟ୍ କରୁଛୁ ସବମିଟ୍ କରୁଛୁ ଆଉ ଏଥିପାଇଁ ସରକାର ମଧ୍ୟ ଆଲର୍ଟ ଅଛନ୍ତି ବର୍ତ୍ତମାନ ଆମର ଯେତିକି ପରିମାଣର ଭେକେନ୍ସି ଅଛି ଆମକୁ କଷ୍ଟ ହେଉଛି ଷ୍ଟ୍ରେନ୍ ହେଉଛି ମନା କରୁନି ତଥାପି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚାଇ ଦିଆଯାଇପାରୁଛୁ କମ୍ୟୁନିଟି ଲେଭେଲରେ ଆଉ ଆମର ମୁଁ ଆଶା କରୁଛି ଏବେ ଯେଉଁ ମୁଁ ଗୋଟେ ପୋଷ୍ଟିଂ ହେବାକୁ ଯାଉଛି ଡାକ୍ତରମାନଙ୍କର ସେଥିରେ ନବରଙ୍ଗପୁରକୁ ପ୍ରାୟୋରିଟି ଡକ୍ଟର ପୋଷ୍ଟିଂ ହେବ ଦୀର୍ଘ 20 ଅଧିକ ସମୟ ହେଲା ଏଭଳି ସ୍ଥିତି ଲାଗି ରହିଛି ଜିଲ୍ଲାରେ ଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟରେ ଟିକିଏ ଅବନତି ହେଲେ ସିଧା କରାଯାଉଛି କୋରାପୁଟ ରେଫର ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାବାସୀ ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ ଓଡ଼ିଶା ସମ୍ବାଦ।